ମାର୍ଗଶିର ମାସଟା ବିତିଗଲା ପୂଜାପୂଜି ଆଉ ବାହାଘରରେ ଯୋଗଦାନ କରି। ଭିଡ଼ିଓଟି ଥିଲା ଗତ ଶୁକ୍ରବାରର। ଥିଲା ଗୋଟେ ବାହାଘର। ଆମେ ବାହାରି ପଡ଼ିଲୁ ସକାଳୁ ଜଳଖିଆ ଖାଇକି ଇଟିଲି, ବରା, ମଟର ତରକାରୀ ଖାଇ। ସାଙ୍ଗରେ ଯାଉଥିଲେ ମୁଁ, ପତିଦେବ, ମୋ ସାନ ଝିଅ ଆଉ ଜଣେ ବଡ଼ ଭାଇ ଆଉ ଦିଦି। ଯେହେତୁ ଆମର ଏକାଠି ଯିବାର ଥିଲା ଗୋଟିଏ ଜାଗାକୁ, ସେଥିପାଇଁ ଏକାଠି ଆମେ ଯାଇଥିଲୁ ମଜାମସ୍ତି କରି। ବାଟରେ ଅଟକି ଯାଇଥିଲୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପକାଇ ଦେଇକି ଆମେ ବାହାରି ପଡ଼ିଥିଲୁ ଆଗକୁ। ତାପରେ ଆମେ ପହଞ୍ଚିଗଲୁ ଗୋଟେ ହୋଟେଲରେ। ଖରାବେଳ ହେଇଯାଇଥିଲା ଆଉ ଭୋକ ବି ଲାଗୁଥିଲା। ଏଇ ହୋଟେଲଟି ପଡ଼େ ବାଇପାସ୍ ରୋଡ଼ରେ। ଆପଣମାନେ କେବେ କେବେ ଆସିଥିବେ। ପତିଦେବ ଏଠି ପ୍ରାୟ ଖାଆନ୍ତି ଯେତେବେଳେ ତାଙ୍କ ସାଙ୍ଗସାଥି ଧରିକି ଯାଆନ୍ତି। ତାପରେ ମେନୁ ଦେଖିଥିଲୁ, କ'ଣ କ'ଣ ଖାଇବୁ ଅର୍ଡ଼ର କରିଥିଲୁ। ପ୍ରଥମରେ ଆସିଥିଲା ସାଲାଡ଼। ତେଣୁ ସାଲାଡ଼ରେ ଟିକେ ଲେମ୍ବୁ ଚୁପୁଡ଼ିକି ଆମେ ଖାଇଯାଇଥିଲୁ, ଯେମିତି ଗାଈ ଚରି ଯାଆନ୍ତି। ନା କ'ଣ କହୁଛନ୍ତି ସାଙ୍ଗମାନେ? ଖାଇବା ପୂର୍ବରୁ ସାଲାଡ଼ଟା ଖାଇଲେ ଦେହ ପାଇଁ ଭଲ। ତାପରେ ଆମକୁ ପରସା ଯାଇଥିଲା ଉଷୁନା ଭାତ, ଆଉ ଦିଦି ଖାଇଥିଲେ ଭେଜ୍, ସାନ ଝିଅ ବି ଖାଇଥିଲା ଭେଜ୍। ଉଷୁନା ଭାତ, ଚିଲି ମସରୁମ୍, ପନିର ତରକାରୀ। ତାପରେ ମୋର ଆସିଥିଲା ଥାଳି, ମାଛ ତରକାରୀ, ଡାଲି, ବଡ଼ିଚୁରା, ଆଳୁ ଭଜା, ମାଛ ଘାଣ୍ଟ, ପାମ୍ପଡ଼, ଉଷୁନା ଭାତ, ସାଲାଡ଼ ଆଉ ଗୋଟେ ମିଠା, ପିଆଜ। ତାପରେ ମୁଁ ଖାଇ ବସିଥିଲୁ, ଆଉ ସେପଟେ ପତିଦେବ ଆଉ ବଡ଼ ଭାଇ ବି ଖାଇ ବସିଥିଲେ। ଖାଇ ପିଇ ସାରିକି ଆମେ ହାତ ଧୋଇକି ପାନ ମଧୁରୀ ଆଉ ମିଶ୍ରି ଖାଇକି ବାହାରି ପଡ଼ିଥିଲୁ ବାହାରକୁ। ରାସ୍ତା କଡ଼ରେ ପାଚିଲା ଧାନ କ୍ଷେତ ଦେଖିଲେ ବହୁତ ଖୁସି ଲାଗିଲା। ତାପରେ ଆମେ ଛୋଟିଆ ସହର ପିପିଲିରେ ଯାଇକି ପହଞ୍ଚି ଯାଇଥିଲୁ। ପିପିଲି ଚାନ୍ଦୁଆର ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ମୋତେ ତ ସେଠି ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ମୁଁ ଯାଏ ସେଇଠି ମନଟା ଅଟକି ଯାଏ। ସେଠି ଗୋଟେ ଯୋଡ଼େ ଫଟୋ ଆଉ ଭିଡ଼ିଓ ଟିକେ ଉଠେଇ ଦେଇକି, ଗୋଟେ ଯୋଡ଼େ କାହିଁକି କେତେ ସାରା ଉଠେଇ ଦେଇକି ଆମେ ବାହାରି ପଡ଼ିଲୁ ଭୁବନେଶ୍ୱରରେ। ଯେତେବେଳେ ମୁଁ ଚାନ୍ଦୁଆ ଦେଖେ, ରଥଯାତ୍ରା କଥା ଆଉ ଓଡ଼ିଶାର ପର୍ବପର୍ବାଣୀ କଥା ବି ମନେ ପଡ଼ିଯାଏ। ଚାନ୍ଦୁଆ ବିନା ପର୍ବପର୍ବାଣୀ ଅସମ୍ଭବ। ଆମେ ପହଞ୍ଚିଗଲୁ ଆଇଜି ପାର୍କରେ। ସେଠି ବୁଲାବୁଲି କଲୁ, ଆଉ ବଢ଼ିଆ ବି ଲାଗିଲା। କେତେ ଲୋକ ବି ଚାଲୁଥିଲେ ଇଭିନିଂ ୱାର୍କରେ। ତାପରେ ମୁଁ ଗୋଟେଇବାକୁ ଲାଗିଲି ବଉଳ କୋଳି। ପିଲାବେଳେ କେତେ ଗୋଟେଇକି ଖାଇଥିଲୁ, ମନେ ପଡ଼ିଗଲା। ଗୋଟେ ଯୋଡ଼େ ଖାଇଦେଲୁ। ତାପରେ ଟିକେ ଏକ୍ସରସାଇଜ୍ କରିଦେଲୁ। ସନ୍ଧ୍ୟା ନଇଁ ନଇଁ ଆସୁଥିଲା। ସନ୍ଧ୍ୟା ନଇଁବାର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୋ ସାନ ଝିଅ ପଡ଼ିଯାଇଥିଲା ଗୁଣ୍ଡୁଚି ମୂଷା ପ୍ରେମରେ। ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ଧରିବା ପାଇଁ ସେ ନୟାନ୍ତ। ଏଇ ଗୁଣ୍ଡୁଚି ମୂଷାର କାହାଣୀ ରାମାୟଣରେ ବି ଅଛି। ତାପରେ ଆମେ ପାର୍କ ବୁଲାବୁଲି କରିକି ପହଞ୍ଚି ଯାଇଥିଲୁ ଯେଉଁ ଜାଗାକୁ ଯିବା କଥା, ବାହାଘର ଘରେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। କ'ଣ କଲୁ ମଜାମସ୍ତି ବାହାଘରରେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି। ଜୟ ଜଗନ୍ନାଥ।